13 ଜୁଲାଇ 2024 ପେନ୍ସିଲଭାନିଆ ବଟଲର ନାମକ ସ୍ଥାନରେ ଆମେରିକା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏକ ରାଲିରେ ସ୍ପିଚ୍ ଦେଉଥିଲେ। ସେହି ସମୟରେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଫାୟାର ହେଲା। ଏହି ମାରଣାତ୍ମକ ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହି ସଭାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରୁ 2 ଜଣ ଇଞ୍ଜର୍ଡ ହୋଇଥିଲେ ଓ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଦେଶର ପ୍ରେସିଡେଣ୍ଟଙ୍କ ଉପରକୁ କେମିତି ଗୁଳିମାଡ଼ ହେଲା? କ'ଣ ଏହି ଗୁଳିମାଡ଼ କରିବା ପଛରେ କେଉଁ ଇନସାଇଡରର ହାତ ଅଛି, ନା ଇଏ କେଉଁ ଆତଙ୍କବାଦୀ ଥିଲା? ଏହି ବର୍ଷ 5 ନଭେମ୍ବରକୁ ଆମେରିକାରେ ଇଲେକ୍ସନ ଅଛି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏକ ରାଲିରେ ସ୍ପିଚ୍ ଦେଉଥିବା ସମୟରେ ତାଙ୍କ ଷ୍ଟେଜ୍ ରାଇଟ୍ ସାଇଡ୍ରେ ଥିବା ଏକ ଘର ଉପରେ 20 ବର୍ଷୀୟ ଥମସ୍ ମ୍ୟାଥ୍ୟୁ କ୍ରୁ AR-15 ରାଇଫଲ ଧରି ସେ ଘର ଉପରେ ଶୋଇଥିଲା। ଷ୍ଟେଜ୍ ପଛରେ ଥିବା ଘର ଉପରେ ପ୍ରେସିଡେଣ୍ଟଙ୍କ ସିକ୍ରେଟ୍ ସର୍ଭିସ ସ୍ନାଇପର ଥିଲେ। ଟ୍ରମ୍ପ ସ୍ପିଚ୍ ଦେବାର କିଛି ସମୟ ପୂର୍ବରୁ ଘର ଉପରେ ଗନ୍ ଧରି ଶୋଇଥିବା ସୁଟରକୁ ସେଠି ଉପସ୍ଥିତ ଥିବା କିଛି ଲୋକ ନୋଟିସ୍ କଲେ ଓ ଭିଡିଓ କରି ଚିଲେଇବାକୁ ଲାଗିଲେ, "ହିଜ୍ ଗଟ୍ ଏ ଗନ୍।" କିନ୍ତୁ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ସେ ସୁଟର ମୋଟିଭ୍ କ'ଣ ଜାଣି ନଥିଲେ। ସେଥିପାଇଁ ସିକ୍ରେଟ୍ ସର୍ଭିସ ସ୍ନାଇପର ମାନେ ସୁଟର ଆଡ଼କୁ ପୋଜିସନ ନେଇ ରହିଥିଲେ। ଡୋନାଲ୍ଡ ଟ୍ରମ୍ପ ସ୍ପିଚ୍ ଦେବା ପାଇଁ ଷ୍ଟେଜ୍ ଉପରକୁ ଚଢ଼ିବାର ଠିକ୍ 8 ମିନିଟ୍ 55 ସେକେଣ୍ଡରେ 3 ରାଉଣ୍ଡ ଗୁଳି ଫାୟାର ହେଲା। ଟ୍ରମ୍ପଙ୍କ ଉପରକୁ ପ୍ରଥମ ଗୁଳି ପୁରା ପରଫେକ୍ଟ ଆକୁରେସି ସହ ଫାୟାର କରାଯାଇଥିଲା, କିନ୍ତୁ ଟ୍ରମ୍ପ ସେହି ସମୟରେ ସାଧାରଣତଃ ତାଙ୍କ ମୁଣ୍ଡକୁ ହଲେଇବାରୁ ଗୁଳି ତାଙ୍କ କାନକୁ ଛୁଇଁକି ଷ୍ଟେଜ୍ ପିଛାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଯାଇ ଲାଗିଲା। ଘଟଣାସ୍ଥଳରେ ସେହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଗଲା। ପ୍ରଥମ ଗୁଳି ଟ୍ରମ୍ପଙ୍କ କାନରେ ବାଜିବାରୁ ସେ ସଙ୍ଗେ ସଙ୍ଗେ ଡେସ୍କ ପଛରେ ଲୁଚିଗଲେ ଓ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଟ୍ରମ୍ପକୁ କଭର କରିଦେଲେ। ଡେସ୍କ ପଛରେ ଲୁଚିବା ପରେ ମଧ୍ୟ ଲଗାତାର ଆଉ 7 ରାଉଣ୍ଡ ଗୁଳି ଫାୟାର ହେଲା। ଟୋଟାଲ 8 ରାଉଣ୍ଡ ଗୁଳି ଫାୟାର ହୋଇଥିଲା। ଆପଣମାନେ ଏହି ଭିଡିଓରେ ଗୁଳି ଫାୟାର ହେବାର ସାଉଣ୍ଡ ଶୁଣିପାରିବେ। ଏହି 8 ରାଉଣ୍ଡ ଗୁଳି ଫାୟାରରେ ଟ୍ରମ୍ପକୁ ମିଶାଇ 3 ଜଣ ଇଞ୍ଜର୍ଡ ହେଲେ ଓ ଜଣଙ୍କର ମୃତ୍ୟୁ ହେଲା। ଷ୍ଟେଜ୍ ପଛ ଘର ଉପରେ ଥିବା ସିକ୍ରେଟ୍ ସର୍ଭିସ ସ୍ନାଇପର ସୁଟରକୁ କାଉଣ୍ଟର ଫାୟାର କରି ମାରିଦେଲେ। ଡୋନାଲ୍ଡ ଟ୍ରମ୍ପକୁ 2 ମିନିଟ୍ ଭିତରେ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ହସ୍ପିଟାଲକୁ ନେଇଗଲେ। FBI ଇନଭେଷ୍ଟିଗେସନ କରି କହିଲେ ସୁଟର 20 ବର୍ଷୀୟ ଥମସ୍ ମ୍ୟାଥ୍ୟୁ କ୍ରୁ ଥିଲା। ତା ପାଖରୁ AR-15 ରାଇଫଲ ମିଳିଲା। ଏହି ଗନ୍ର ଲାଇସେନ୍ସ ତା ବାପାଙ୍କ ନାଁରେ ଥିଲା। ଥମସର ଘର ଯେଉଁଠି ଫାୟାର ହେଲା ସେଇଠୁ 57 କିଲୋମିଟର ଦୂର ବେଥଲ ପାର୍କରେ। ସେ 2022 ବେଥଲ ପାର୍କ ହାଇସ୍କୁଲରୁ ଗ୍ରାଜୁଏସନ କମ୍ପ୍ଲିଟ୍ କରି ଏକ ନର୍ସିଂ ହୋମ୍ କିଚେନରେ ପାର୍ଟ ଟାଇମ୍ ଜବ୍ କରୁଥିଲା। FBI ତା ଫ୍ରେଣ୍ଡମାନଙ୍କୁ ପଚାରିବାରୁ ତା ଫ୍ରେଣ୍ଡମାନେ କହିଲେ ଥମସ୍ ସାଧାସିଧା ପିଲା ଥିଲା, କିନ୍ତୁ ସେ ପ୍ରାୟ 1 ବର୍ଷ ହେଲା ଏକ ଲୋକାଲ ସୁଟିଂ କ୍ଲବରେ ଜଏନ୍ କରିଥିଲା। ଏହି ଘଟଣାର ଗୋଟିଏ ଦିନ ପୂର୍ବରୁ ସେ ନର୍ସିଂ ହୋମ୍ କିଚେନରୁ ଛୁଟି ନେଇଥିଲା ଓ ତା ଘରେ କିଛି ନ କହି କୁଆଡ଼େ ପଳେଇବାରୁ ତା ବାପା ପୋଲିସ ଷ୍ଟେସନରେ ଏକ FIR ଦେଇଥିଲା କି ତା ପୁଅ କୁଆଡ଼େ ହଜିଯାଇ। କାରରେ ସେ ରାଲିକୁ ଯାଇଥିଲା। ସେ କାରରୁ ବମ୍ ବନେଇବା ମେଟେରିଆଲ ମିଳିଲା ଓ ତା ଗୁଗୁଲ ସର୍ଚ୍ଚ ହିଷ୍ଟ୍ରିରୁ ଡୋନାଲ୍ଡ ଟ୍ରମ୍ପ ସହ ବଡ଼ ବଡ଼ ପଲିଟିକାଲ ଲିଡରଙ୍କ ଫଟୋକୁ ସର୍ଚ୍ଚ କରାଯାଇଥିଲା ଓ ତା ସହ ମେଜର ଡିପ୍ରେସିଭ ଡିସିଅର୍ଡର ବିଷୟରେ ମଧ୍ୟ ସର୍ଚ୍ଚ କରାଯାଇଥିଲା। FBIକୁ ଏବେ ପର୍ଯ୍ୟନ୍ତ ଲାଗୁଛି ଥମସର ଏସବୁ ପର୍ସନାଲ ପ୍ଲାନ୍ ଥିଲା। ଏବେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।